Good morning to all of you. ମୁଁ ରଘୁନାଥ, ଆରେନାଥ ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜାଣିବା ସାନ୍ତାଳୀ ଅଲଚିକି ଏବଂ ଓଡ଼ିଆ ବର୍ଣ୍ଣ ବିଷୟରେ ଜାଣିବା। ସାନ୍ତାଳୀ ଅଲଚିକି ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଏବଂ ରାଇଟ୍ ସାଇଡ଼୍ରେ ତାହାକୁ ମୁଁ ଅନୁବାଦ କରିଦେଇଛି। ଆପଣ ଦେଖିପାରୁଥିବେ, ପ୍ରଥମ ଧାଡ଼ିରେ ଯେଉଁ ଅକ୍ଷର ଗୁଡ଼ିକ ରହିଛି ସାନ୍ତାଳୀ ଅଲଚିକିର, ସେ ବିଷୟରେ ମୁଁ ଆଲୋଚନା କରିବି। ପ୍ରଥମେ ତ ରହିଲା ଆପଣଙ୍କର ଅ, ସେକେଣ୍ଡରେ ରହିଲା ଅତ୍, ଥାର୍ଡ଼ରେ ରହିଲା ଅଗ୍ ଏବଂ ଫୋର୍ଥରେ ରହିଲା ଅଂ ଏବଂ ଫିଫ୍ଥରେ ରହିଲା ଅଲ୍। ଏଇ ଯେଉଁ ଅ ରହିଲା, ଅ ଓଡ଼ିଆରେ ତାହାକୁ କୁହାଯାଉଛି ଅ। ସାନ୍ତାଳୀରେ ଯେଉଁଟା ଅତ୍ କୁହାଯାଉଛି, ସେଟା କୁହାଯାଉଛି ତ ଏବଂ ଅକୁ କୁହାଯାଉଛି ଗ, ଅଙ୍କୁ କୁହାଯାଉଛି ଙ୍ଗରେଙ୍ଗ ଏବଂ ଅଲ୍କୁ କୁହାଯାଉଛି ଲ। ପୁଣି ଥରେ କହି ରଖୁଛି, ଅକୁ କୁହାଯାଉଛି ଅ ଏବଂ ଅତ୍କୁ କୁହାଯାଉଛି ତ, ଅଗ୍କୁ କୁହାଯାଉଛି ଗ ଏବଂ ଅଙ୍କୁ କୁହାଯାଉଛି ଙ୍ଗରେଙ୍ଗ, ଅଲ୍କୁ କୁହାଯାଉଛି ଲ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଯଦି ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ଏତିକିରେ ରହୁଛି। ପୁଣି ଆସିବି, ଯେଉଁ ତଳେ ପାଞ୍ଚଟି ଅକ୍ଷର ଅଛି, ସେ ପାଞ୍ଚଟି ଅକ୍ଷରକୁ ନେଇକି ଆସିବି, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ରହୁଛି। ଜୁହାର ମାରାଙ୍ଗରୁ, ଜୟ ଶିବଶଙ୍କର।